ଜୟରାଜଙ୍କ ଭରସାରେ ଆମେ ଇଲେକ୍ସନ୍ ଲଢ଼ୁଛୁ। ପ୍ରଭୁ ଲିଙ୍ଗରାଜ ତାଙ୍କୁ ଉଚିତ ଶାସ୍ତି ଦେବେ ଆଉ ଏଇଠି ଭାରତୀୟ ଜନତା ପାର୍ଟି ଜୟଲାଭ କରିବ। ଏଇଟାକୁ କେବେ ହିନ୍ଦୁ ମୁସଲିମ କହିକି ବାଣ୍ଟିବାଟା ଭୁଲ। ଏଇଟାକୁ ଯେଉଁଟା କଂଗ୍ରେସ ବାଣ୍ଟିଥିଲା ବିଜେପି ବାଣ୍ଟିନି। ଧର୍ମ ପ୍ରଚାର ହବ ସେ ଉପରେ ସେମାନେ ଧ୍ୟାନ ଦେଇଥାଏ।
ମଧ୍ୟ କଡ଼ାକଡ଼ି କରାଯାଇଛି। ଯେପରି ଭାବରେ ଜେପି ନଡ଼ା ଆସୁଛନ୍ତି ରାସ୍ତାରେ ମଧ୍ୟ ଲୋକବାକ ଯିବାରେ ଯେପରି ଅସୁବିଧା ନ ହୁଏ କାରଣ ଗୋଟିଏ ରୋଡ ରହିଛି। ଏଇ ଗୋଟିଏ ରୋଡରେ ଜେପି ନଡ଼ାଙ୍କର ରୋଡ ଶୋ ହେବ ତା ସହିତ ଯେମିତି ଅନ୍ୟ ଲୋକମାନଙ୍କର ଯାତାୟାତରେ ବାଧା ପ୍ରାପ୍ତ ନ ହେବ ସେ ଉପରେ ଧ୍ୟାନ ଦିଆହେଇଛି। ଅନ୍ୟ ମା ମାନେ ଅଛନ୍ତି ମାଉସୀ ମାନେ ଅଛନ୍ତି ଯେଉଁମାନେ କି ହାତରେ ଭାଜପାର ପତାକା ଧରିଛନ୍ତି ଗୋଟି ପ୍ରକାରର କହିବାକୁ ଗଲେ ନାରଙ୍ଗୀମୟ ହୋଇଯାଇଛି ଭୁବନେଶ୍ୱରର ଏଇ ଯେଉଁ ରାସ୍ତାଟା ରହିଛି ମାଉସୀ ମା ମନ୍ଦିରରୁ ଲିଙ୍ଗରାଜ ମନ୍ଦିର ଯାଏ ଏହା ସମ୍ପୂର୍ଣ୍ଣ ଭାବରେ ନାରଙ୍ଗୀମୟ ହୋଇଯାଇଛି। ଆମେ ମଧ୍ୟ ଅନ୍ୟ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଜପାର ଯିଏ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି ଭାଇ ସମସ୍ତଙ୍କୁ ନମସ୍କାର। ଆଜି ଆମର ସୌଭାଗ୍ୟ ଆଜି ଆମେ ଆମ ଗହଣରେ ଆମ ଦଳର ଯିଏ ସର୍ବୋଚ୍ଚ ସଭାପତି ନ୍ୟାସନାଲ ସଭାପତି ଅଛନ୍ତି ଜେପି ନଡ୍ଡାଜୀଙ୍କୁ ପାଉଛୁ। ସିଏ ଏବେ ଆଉ କିଛି ସମୟ ପରେ ଆମ ସହିତ ଉପସ୍ଥିତ ରହିବେ ଆଉ ବିଶାଳ ରୋଡ୍ ଶୋ ଦେଖୁଛନ୍ତି ଯାହାକି ଆମ ବାବୁ ସିଂ ଭାଇଙ୍କ ନେତୃତ୍ୱରେ ଆଜି ଆମେ ଏକାଠି ହେଇଛୁ ବିଶାଳ ରୋଡ୍ ଶୋରେ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇ ନିର୍ବାଚନରେ କେମିତି ଆମେ ଜୟଲାଭ କରିବୁ ସେଥିପାଇଁ ପ୍ରଭୁ ଲିଙ୍ଗରାଜଙ୍କୁ ଆଶୀର୍ବାଦ ନେବୁ। ହର ହର ମହାଦେବ। ଆମେ ତ ଭୁଲ ପରସେଣ୍ଟେଜ୍ରେ ଅଛୁ ଏପର୍ଯ୍ୟନ୍ତ ବି ଆମେ ଆମେ ଯେତିକି ଜାଣିଛୁ ଆମେ 15-20 ହଜାର ଭୋଟ୍ରେ ବିଜୟ ଲାଭ କରୁଛୁ ଏଇ 51 ନିର୍ବାଚନ ମଣ୍ଡଳୀରୁ। ଏଇଠି ଯେଉଁ 15 ବର୍ଷର ଯିଏ ଅଛନ୍ତି ନେତା ତାଙ୍କ ବିଜୁ ଜନତା ଦଳର ପୋଖରୀଠୁ ଆରମ୍ଭ କରି ପ୍ରଭୁ ଲିଙ୍ଗରାଜଙ୍କ ଜମି ମଧ୍ୟ ଇଏ ଲୁଟି ଦେଇଛନ୍ତି। ଆଜି ପ୍ରଭୁ ଲିଙ୍ଗରାଜଙ୍କ ଭରସାରେ ଆମେ ଇଲେକ୍ସନ୍ ଲଢ଼ୁଛୁ। ପ୍ରଭୁ ଲିଙ୍ଗରାଜ ତାଙ୍କୁ ଉଚିତ ଶାସ୍ତି ଦେବେ ଆଉ ଏଇଠି ଭାରତୀୟ ଜନତା ପାର୍ଟି ଜୟଲାଭ କରିବ। ବାବୁ ସିଂ ଭାଇ ତାର ନେତୃତ୍ୱ ନେବେ। ଆଉ ଜଣେ ଭାଇ ଅଛନ୍ତି ସମର୍ଥକ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ କ'ଣ ଲାଗୁଛି କେତେବେଳେ ପ୍ରଭାବ ରହିବ ନରେନ୍ଦ୍ର ମୋଦି ତାପରେ ଅପରେଟର ସଡ଼କ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ତାପରେ ପୁଣି ଯେଉଁ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି କେତେବେଳେ ପ୍ରଭାବ ରହିବ ଭାଜପାର ଏଥିରେ? ବିଜୁ ଜନତା ଦଳ ଭୟଭୀତ ଅଛନ୍ତି ଏଥର। ସେମାନେ ଭୟଭୀତ ରହିକି ତାଙ୍କର ଯେଉଁ ଗୁଣ୍ଡା ବାହିନୀକୁ ପୋଷିଛନ୍ତି ସେମାନଙ୍କୁ ଲଗେଇ ଦେଇଛନ୍ତି କି ଝଗଡ଼ା ଝାଟି କରିବା ପାଇଁ। ଏଥର ସେମାନେ ଭୟଭୀତ, ସେମାନେ ଜାଣିଛନ୍ତି କି ଏଥର ସେମାନେ ହାରୁଛନ୍ତି, ସେଥିପାଇଁ ସେମାନେ ବହୁତ ଭୟଭୀତ ଅଛନ୍ତି। ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର କରୁଛି ଆଉ ସିଏ ବହୁମତରେ ବି ସରକାର କରିବ। ଭାଇ କ'ଣ ଲାଗୁଛି ଜିତିବାର ପରସେଣ୍ଟେଜ୍ ଭାଜପାର କେତେ ମାତ୍ରାରେ ରହୁଛି? ଆପଣ ଯେହେତୁ ଯୁବକ ଅଛନ୍ତି ଆପଣ ବି ଆପଣଙ୍କର ମାନେ ଯେଉଁ ଆପଣଙ୍କର ଯୁବବର୍ଗମାନଙ୍କ ସହିତ କଥାବାର୍ତ୍ତା ହେଉଥିବେ ଡିସ୍କସନ୍ କରୁଥିବେ ତ କେତେ କ'ଣ ଲୋକଙ୍କର ସପୋର୍ଟ କେତେ କ'ଣ ଦେଖିବାକୁ ମିଳୁଛି ଆଉ ଏଇଟା କେତେ ଇଫେକ୍ଟିଭ ରହୁଛି ନରେନ୍ଦ୍ର ମୋଦି ଆସିବା ଜେପି ନଡ୍ଡା ଆସିବା ତାପରେ ଅପରେତା ଷଡ଼ଙ୍ଗୀଙ୍କର? ଯୁବଗୋଷ୍ଠୀଙ୍କର ପୁରା ସପୋର୍ଟ ବିଜେପିକୁ ଅଛି କାହିଁକିନା ଜାଣିଛନ୍ତି ସେମାନେ ଯାହା ମାନେ ଯେଉଁ ମାନେ ବିଜେଡ଼ି ଯୁବଗୋଷ୍ଠୀକୁ ଯେଉଁମାନେ ଅନ୍ଧକାର ଭିତରକୁ ପେଲି ଦେଇଛି ତାଙ୍କୁ ଖାଲି ଗୁଣ୍ଡାଗର୍ଦି ମାନେ ଚୋରି ଡକାୟତି ତା ଛଡ଼ା ଆଉ କୌଣସି ଯୁବଗୋଷ୍ଠୀକୁ କୌଣସି ରାସ୍ତା ଦେଖାଏ ନାହିଁ, ଯେଉଁଟାକି ବିଜେପି ତାଙ୍କୁ ଗୋଟେ ଭଲ ରାସ୍ତାକୁ ଆଣିବା ଚେଷ୍ଟା କରୁଛି ଆଉ ଯୁବଗୋଷ୍ଠୀ ଏଇଟା ବୁଝିସାରିଛନ୍ତି। କୁହାଯାଉଛି ଯେ ନରେନ୍ଦ୍ର ମୋଦି ଆଉ ଆମର ଯେଉଁ ୟୁପିର ଯୋଗୀ ଆଦିତ୍ୟ ଅଛନ୍ତି ସେ ସବୁବେଳେ ହିନ୍ଦୁ ମୁସଲିମର ଭେଦଭାବ ଏଇ ପ୍ରକାରର କ୍ରିଏଟ୍ କରିଥାନ୍ତି, ଏଇଟା ପୁରା ଭୁଲ ଜିନିଷ। ଯଦି ହିନ୍ଦୁ ମୁସଲିମ କିଏ କରେଇଥିଲା ସେଇଟା କଂଗ୍ରେସ କରେଇଥିଲା, ଯେଉଁଟାକି ସେଇଟା ସେମାନେ ଡିଭାଇଡ୍ ଆଣ୍ଡ ରୁଲ୍ କରୁଥିଲେ, ହିନ୍ଦୁ ମୁସଲିମ କରିକି ସେମାନେ ଡିଭାଇଡ୍ ଆଣ୍ଡ ରୁଲ୍ କଲେ, ଯେଉଁଟାକୁ ଏମାନେ ମାନେ ୟୁନିଟ୍ କରିବାକୁ ଯାଉଛନ୍ତି। ଆଉ ଏଇଟା ହିନ୍ଦୁ ରାଷ୍ଟ୍ର ହିଁ ଅଛି, ଆଗରୁ ବହୁତ ଆଗରୁ ଅଛି, ସେଇଟା ସନାତନ ଧର୍ମର ରାଷ୍ଟ୍ର, ତ ସେଇଟାକୁ କେବେ ହିନ୍ଦୁ ମୁସଲିମ କହିକି ବାଣ୍ଟିବାଟା ଭୁଲ, ଏଇଟାକୁ ଯେଉଁଟା କଂଗ୍ରେସ ବାଣ୍ଟିଥିଲା ବିଜେପି ବାଣ୍ଟିନି। ବାବୁ ସିଂଙ୍କର କେମିତି କ'ଣ ରହିଛି ଏପଟେ ମାନେ ମାହୋଲ କେମିତି କ'ଣ ରହିଛି ବାବୁ ସିଂଙ୍କର? ଆଜ୍ଞା ଆପଣ ତ ଦେଖିପାରୁଥିବେ ରାଲିରୁ ଆପଣ ସ୍ପଷ୍ଟ ବାରି ହେଇପଡ଼ୁଛି କି ବିଜେପିର ଅଛି କି ବିଜେଡ଼ିର ଅଛି। ଆପଣ ନୋମିନେସନ୍ ରାଲି ବି ଦେଖନ୍ତୁ, ଆଜିର ଜେପି ନଡ୍ଡା ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କ ରାଲି ବି ଦେଖନ୍ତୁ, ଏଥିରୁ ସ୍ପଷ୍ଟ ବାରି ହେଇପଡ଼ୁଛି କି ବିଜେପି ପ୍ରତି ଲୋକଙ୍କର ଭଲପାଇବାଟା ଆଗ ଅପେକ୍ଷା ଏବେ ବଢ଼ିଯାଇଛି, କାରଣ ସେମାନେ ବୁଝିସାରିଛନ୍ତି କି ବିଜେଡ଼ି ଯେଉଁ ଜିନିଷଟାକୁ ମିଛ କହି ପ୍ରଚାର କରୁଛି ବିଜେପିର ସମସ୍ତ ମାନେ ରାଷ୍ଟ୍ରୀୟ ଯୋଜନାକୁ ସେମାନେ ତାଙ୍କୁ ଏଇଠି ମାନେ ଷ୍ଟେଟ୍ର ଯୋଜନା କହିକି ତାଙ୍କ ନିଜର ଲୋଗୋ ମାରିକି ପ୍ରଚାର କରୁଛନ୍ତି, ଏଇଟା ଲୋକ ବୁଝି ସାରିଲେଣି ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଯେଉଁ 5G ଯୋଜନା କହିକି ଯେଉଁ ଏତେ ବର୍ଷର ଯେଉଁ ମାନେ ଗୋଟେ ସ୍କାମ୍, ସେଇଟା 5G ସ୍କାମ୍ ଗୋଟେ, ଲୋକ ସେଇଟାକୁ ବି ବୁଝିସାରିଛନ୍ତି, ଏବେ ଲୋକ ଉଚିତ ଜବାବ ଦେବେ 2024 ଇଲେକ୍ସନରେ ଉଚିତ ଜବାବ ଦେଉଛନ୍ତି। 5G କାଲି ଲିଙ୍ଗରାଜ ମନ୍ଦିରର ଯେଉଁ ଅଛି ସାମ୍ନାରେ ମଣ୍ଡପ ରହିଛି ସେଠି କାଲି ଭିକେ ପାଣ୍ଡିଆନ ମନ୍ମନ୍ତ ରାଉତରାୟ ଆଉ ଯେ ବିଧାୟକ ରହିଛନ୍ତି ଅଶୋକ ପଣ୍ଡା କାଲି ମିଟିଂ କରିଥିଲେ, ଲୋକମାନଙ୍କର ସମାଗମ ହୋଇଥିଲା, ତାପରେ ପୁଣି ସେ ସେମ୍ ଜାଗାକୁ 24 ଘଣ୍ଟା ପୁରୀରେ ପୁଣି ଜେପି ନଡ୍ଡା ଯାଉଛନ୍ତି କ'ଣ କେମିତି ଲୋକମାନଙ୍କର? ଆଜ୍ଞା ଦେଖନ୍ତୁ ଏଇଟା ତ କହିବା ଭୁଲ ହେବ, ଯେହେତୁ ସେମାନେ ବି ମାନେ କ'ଣ କହିଲେ ପାର୍ଟିରୁ ରିଲେଟ୍ କରୁଛନ୍ତି ତ ସେମାନେ ବି ମିଟିଂ କରୁଛନ୍ତି, ଚାହୁଁଛନ୍ତି ସେମାନେ ବି କେମିତି ସରକାର ବନେଇବେ।
ठीक अच्छे लोक भी जाइंट कि लोक उचित जवाब देवे से जानते क्या भोट दि जा न दि जा उचित जवाब देवे। धन्यवाद। देखुले जो भाव में जो सहयोग थे जो मैंने कि समर्थक रही बीजेपी भाजपा समर्थक रही पाखर प्रतिक्रिया नौलू कथबार्ता हो कारण बर्तमान देखा मिलू जे लोक मैंने जिते समय गड़ी गड़ी जाऊँगी जेपी नड्डा किसी समय पर रास्त रोड शो करेंगे लोक मान समागम बढ़ी बढ़ी चली लोक हाथ में रही भाजपार पता रही कैमेरा पर्सन निहार को पुणी आउ थे अनुरोध करी से आपन को देखिए किभली भाव में जनसमुद्र गोटे प्रकार जनसमुद्र खेली जा लिंगराज मंदिर रही जो रास्ता रही आरंभ करी मौसी देखुले जो भाव में बीजेपी समर्थक मानते पाखु प्रतिक्रिया नौलू आम से कारण पूर्वर का देखा गले लिंगराज मंदिर में आसी विके पांड्या नाउ जी एकाम्र जो विधायक रही अशोक पंडा मनमंत राउतराय सीए का गोटे मीटिंग करते जो मीटिंग रे अपराजिता षडंगी पांच वर्षर जहाँ कार्यसूची रही पांड्यान प्रश्न उठाई थे से बाबद आम आलोचना करूँ एवं जो कर्मी मैंने रही प्रतिक्रिया देखिए चेष्टा करूँ कि बर्तमान मुझे कैमेरा पर्सन निहार को अनुरोध करेंगे देखापी जेपी नड्डा आसी पहुँची जा पार्श्वर रही अपराजिता षडंगी और जे एकाम विधायक प्रार्थी भाजपा रही बाबू सिंह अच्छा प्रचार अच्छा देखिपे कि भाव में लोक मान समागम हो गोटे नारंगी रंगर गाड़ी रही जहाँ से तीन जन विराजमान कर रोड शो आरंभ हो सारी चली रोड शो लोक मान समागम आप देखिपे कि भाव में लोक मैंने रही लोक मैंने कि मोदी जी का लहर खेली निश्चित भाव में सरकार परिवर्तन ओडिशा रे बीजेपी सरकार कर 25 वर्ष जो सरकार अच्छी ताकू हटिकी ए 24 रे निश्चित भाव में भारतीय जनता पार्टी सरकार ओडिशा रे हेबो। भाई काली देखिबा जदि लिंगराज मंदिर रे काली विके पांड्यान अशोक पंडा एवं मनमंत राउतराय गोटे सभा करथिले जो थरी की अपराजिता षडंगी रो 5 वर्ष रो कार्यसूची पर प्रश्न उठाइले कोन ठीक अच्छे भाई कहवा असमर्थ अच्छा तेज अन्य मान देखिए सारा ओडिशा रे आपण देखंतो चारिआडे परिवर्तन ही परिवर्तन स्वर एकामर क्षेत्र महाप्रभु लिंगराज चाहू चंती ओडिशा रे परिवर्तन हो प्रभाव आपण मैंने निजे देखिपे मुझे कैमेरा पर्सन को अनुरोध करी सी आपको भल भाव देखे
ସମସ୍ୟାଗ୍ରସ୍ତ ଏକାମ୍ବରରେ ପ୍ରଚାର କେତେ ଫ୍ୟାକ୍ଟର ହବ ଏକାମ୍ବରବାସୀଙ୍କ ପାଇଁ? ନିଶ୍ଚିତ ଭାବେ ଇଏ ଆଶୀର୍ବାଦ ରହିବ ଜନସାଧାରଣଙ୍କ ଏକାମ୍ବରବାସୀଙ୍କର, କାରଣ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଜୀ ଏକାମ୍ବର କ୍ଷେତ୍ରରେ ତାଙ୍କ ରୋଡ୍ ଶୋ କରୁଛନ୍ତି। ଯୋଉ କଥା ଆମେ ସମସ୍ତେ ସବୁବେଳେ କହିଥିଲୁ, ବାବୁ ସିଂ ସମସ୍ତଙ୍କ ସାଙ୍ଗରେ ଅଛନ୍ତି, ସମସ୍ତ ସୁଖ ଦୁଃଖରେ ଅଛନ୍ତି, ଏବଂ ଇଏ ନରେନ୍ଦ୍ର ମୋଦିଙ୍କ କଥା ଅଛି, ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଅଛି। ତେଣୁ ମହିଳାମାନେ ଏ କଥାକୁ ନିଶ୍ଚିତ ଭାବେ ଗୁରୁତ୍ୱର ସହ ନେଇଛନ୍ତି, ପରିବର୍ତ୍ତନ ନିଶ୍ଚିତ ହବ। କାଲି ଯେତେବେଳେ ଗୋଟେ ମିଟିଂ କରାଯାଇଥିଲା ଯେଉଁଥିରେ କି ବିକେ ପାଣ୍ଡିଆନ ଅପରାଜିତା ଷଡ଼ଙ୍ଗୀଙ୍କର 5 ବର୍ଷର କାମ ଉପରେ ପ୍ରଶ୍ନ ଉଠାଇଛନ୍ତି, କିଛି କରିନାହାନ୍ତି, ମନ୍ଦିରର ପ୍ରକଳ୍ପ ଗୁଡ଼ିକକୁ ଅଟକେଇକି ରଖିଛନ୍ତି, ଏମିତି ବିଭିନ୍ନ ପ୍ରକାରର ଆଲିଗେସନ ଆଣିଥିଲେ। ଦେଖନ୍ତୁ, ବିକେ ପାଣ୍ଡିଆନଙ୍କୁ ଲଜ୍ଜା ଲାଗିବା କଥା ଯେ ବିଗତ ଦିନେ 20 ବର୍ଷ ଗୋଟେ ସାଂସଦଙ୍କୁ ଦେଇଥିଲେ, ଲୋକ ଦେଖୁନଥିଲେ, କେବଳ କାଗଜ ପତ୍ର ଶୁଣୁଥିଲେ, ଜଣେ ସାଂସଦ ଥିଲେ, କିନ୍ତୁ ଆଜି ଅପରାଜିତା ଷଡ଼ଙ୍ଗ ଉପରେ ଆଙ୍ଗୁଠି ଦେଖାଉଛନ୍ତି। ମୁଁ କହିବାକୁ ଚାହୁଁଛି, ସେ ପ୍ରତ୍ୟେକ ଦିନ ଯେବେଠୁ ଜନସାଧାରଣଙ୍କୁ ବାଛିଥିଲେ ସାଂସଦ ଭାବରେ, ସେବେଠୁ ରାଜରାସ୍ତା ଲୋକଙ୍କ ସାଙ୍ଗରେ ଥିଲେ, ଲୋକଙ୍କ ପାଖରେ ପହଞ୍ଚିଥିଲେ, ତେଣୁ ନିଶ୍ଚିତ ଭାବେ ସେ ତ ଆଙ୍ଗୁଠି ଦେଖିବା କାମ ତାଙ୍କର, କାରଣ ଯିଏ ଚୋରି କରେ ସେ କ'ଣ କହିବ ଚୋର ବୋଲି। ତେଣୁ ଏଠି ପ୍ରମାଣିତ ହେବ ଅପରାଜିତା ଷଡ଼ଙ୍ଗୀ ଜିତିକି ଆସୁଛନ୍ତି, ବାବୁ ସିଂ ମଧ୍ୟ ଜିତିକି ଆସୁଛନ୍ତି, ଜନସାଧାରଣ ଆଶୀର୍ବାଦ ତାଙ୍କ ସହିତ ଅଛି, ନିଶ୍ଚିତ ଭାବେ ପ୍ରଭାବ ଜୋରସେ ଜୋରଦାର ନଥିଲେ ଓଡ଼ିଶାକୁ ବାର ବାର ଆମର କେନ୍ଦ୍ରରୁ ମନ୍ତ୍ରୀ ନେତା ଏବଂ ପ୍ରଧାନମନ୍ତ୍ରୀ ଆସୁନଥାନ୍ତେ। ଦେଖୁଥିଲେ କିଭଳି ଭାବରେ ସମର୍ଥକ ମାନଙ୍କର ପ୍ରତିକ୍ରିୟା ଦେଖୁଥିଲେ ବା କ'ଣ କହିବେ? ଆମେ କହିବାକୁ ଚାହୁଁଛୁ, ଯେତେ ଖରା ଯେତେ ବର୍ଷା ହେଲେ ବି ଆଜି ଆମେ ବହୁତ ଖୁସି ଅଛୁ। ଆମେ ଚାହୁଁଛୁ ଡବଲ ଇଞ୍ଜିନ୍ ଆସିବ, ଆମର ସରକାର ଡବଲ ଇଞ୍ଜିନ୍ ଆସିବ, ଆମର ଏଇଟା ଖୁସି, କିନ୍ତୁ ସିଓର ଆସିବ। ଏବେ ପ୍ରଭାବ ପଡ଼ୁଛି, ଆପଣ ତ ନିଜେ ସ୍ୱୀକାର କଲେ, ଆପଣ ଦେଖୁଛନ୍ତି ଭାଜପା ପ୍ରତି ଲୋକଙ୍କର ସମର୍ଥନ, ଲୋକଙ୍କର ଆସ୍ଥା, ସବୁଠୁ ବଡ଼ କଥା ହେଲା ମୋଦି ଗ୍ୟାରେଣ୍ଟି, ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ହେଲେ ମୋଦି ଗ୍ୟାରେଣ୍ଟି। ଆଗାମୀ ଯେଉଁ 10 ବର୍ଷ ହେଲାଣି ଯେଉଁ ମୋଦି ଗ୍ୟାରେଣ୍ଟିରୁ ବଞ୍ଚିତ ଓଡ଼ିଶା ହେଇଛି, ଓଡ଼ିଶାବାସୀ ହେଇଛନ୍ତି, ଓଡ଼ିଶା ହେଇନି, ଓଡ଼ିଶାବାସୀ ହେଇଛନ୍ତି। ମୋଦିଜୀ, ନଡ୍ଡାଜୀ, ଅମିତ ଶାହଜୀ, ସମଗ୍ର କେନ୍ଦ୍ରୀୟ ନେତୃବୃନ୍ଦ ବିଜେପି ଆଜି ଆସିଛି, ଓଡ଼ିଶାବାସୀଙ୍କୁ ଆଶ୍ୱାସନା ଦେଉଛନ୍ତି, ସାନ୍ତ୍ୱନା ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ଆମର ଯେଉଁ ସଂକଳ୍ପ, ଆମର ଯେଉଁ କମିଟମେଣ୍ଟ, ତାକୁ ଆମେ 5 ବର୍ଷରେ ସିଦ୍ଧି କରିବୁ। ଆଗାମୀ ଦିନରେ ଆହୁରି କେନ୍ଦ୍ର ନେତୃବୃନ୍ଦ ଆସିବେ। ତାଙ୍କର 25 ବର୍ଷର କାର୍ଯ୍ୟ ଦେଖାଗଲାନି, ଏବେ ଯେଉଁଟା କହୁଛନ୍ତି କେବଳ ବାସ୍ଫୋଟ ଧୂଆଁ ବାଣ। 5 ବର୍ଷ ବିଜେପି ଆସିବ, ଓଡ଼ିଶାବାସୀ ଆପଣମାନେ ହିଁ ଜାଣିପାରିବେ ବିକାଶ କାହାକୁ କୁହାଯାଏ। ଅପରାଜିତା ଷଡ଼ଙ୍ଗୀ ମନ୍ଦିରର କାମକୁ ବନ୍ଦ କରିକି ରଖୁଛନ୍ତି, ଭୁବନେଶ୍ୱରକୁ ଗୋଟେ ମନ୍ଦିର ମାଳିନୀ ସହର କୁହାଯାଏ, ସବୁ କାମକୁ ଅପରାଜିତା ଷଡ଼ଙ୍ଗୀ ବନ୍ଦ କରିଛନ୍ତି। ମିଛର ପିରାମିଡ୍ର ଶୀର୍ଷରେ ଛିଡ଼ା ହେଇଛି ବିଜୁ ଜନତା ଦଳ, ବର୍ତ୍ତମାନ ସୁଦ୍ଧା ଗୋଟାଏ ବି ପ୍ରତିଶ୍ରୁତି ପୂରଣ କରିନଥିବା ବିଜୁ ଜନତା ଦଳ କିମ୍ବା ତାଙ୍କର ସାଂସଦ ପ୍ରାର୍ଥୀ କିମ୍ବା ତାଙ୍କର କୌଣସି ନେତୃବୃନ୍ଦଙ୍କ କଥାକୁ ଓଡ଼ିଶାବାସୀ ଅଗ୍ରାହ କରିଦେଇଛନ୍ତି, ଏହା ପ୍ରମାଣିତ ହୋଇସାରିଛି। ଆଗାମୀ ଦିନରେ ଏହି ନିର୍ବାଚନରେ ଓଡ଼ିଶାବାସୀ ଜବାବ ଦେଉଛନ୍ତି। ଆଜ୍ଞା, ଦେଖୁଥିଲେ ଯେଭଳି ଭାବରେ ଆମେ କଥା ହଉଥିଲୁ, ସମର୍ଥକମାନଙ୍କ ସହ କଥା ହଉଥିଲୁ, ଏବଂ ଯେଉଁ ଭାଜପାର ଯେଉଁ କର୍ମୀମାନେ ଅଛନ୍ତି ତାଙ୍କ ସହିତ କଥା ହଉଥିଲୁ, କିଭଳି ଭାବରେ ଭାଜପାର ଦେଖିପାରୁଥିବେ, କିଭଳି ଭାବରେ ଭାଜପାର ଯେଉଁ ଆମେ କହିପାରିବା ଗୋଟେ ପ୍ରକାର ପ୍ରଭାବ ରହିଛି, ଲୋକମାନଙ୍କର ସମାଗମ ହୋଇଛି, ଆଗରେ ଚାଲିଛି ରୋଡ୍ ଶୋ ଚାଲିଛି, ଯେଉଁଥିରେ କି ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ଏକାମ୍ର ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ପ୍ରାର୍ଥୀ ବାବୁ ସିଂ ରହିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଭାଜପାର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରହିଛନ୍ତି, ରୋଡ୍ ଶୋ ଚାଲିଛି, ଲୋକମାନେ ସମର୍ଥକମାନେ ମଧ୍ୟ ପଛେ ପଛେ ଚାଲିଛନ୍ତି, ଏବଂ ଦେଖିପାରୁଥିବେ ଗୋଟିଏ ପ୍ରକାରର ଏଇ ଯେଉଁ ରାସ୍ତା ରହିଛି, ଯେଉଁ ରାସ୍ତାଟି ସବୁବେଳେ ସଫା ହୋଇଥାଏ, ପିଚୁର ରାସ୍ତା ଥାଏ, ଏଇଟା ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ନାରଙ୍ଗୀ ରଙ୍ଗରେ ଆଚ୍ଛାଦିତ ହୋଇଯାଇଛି, ନାରଙ୍ଗୀ ରଙ୍ଗର ପତାକା ରହିଛି, ନାରଙ୍ଗୀ ରଙ୍ଗର ବେଲୁନ୍ର ଗୁଚ୍ଛ ରହିଛି, ଏବଂ ଯେଉଁ ଭାଇମାନେ ରହିଛନ୍ତି ସେମାନେ ମଧ୍ୟ ଗଳାରେ ନାରଙ୍ଗୀ ରଙ୍ଗର ଗାମୁଛା ପକାଇଛନ୍ତି। ଭାଇଙ୍କ ସହିତ କଥାବାର୍ତ୍ତା ଭାଇ କହିବେ ଜେପି ନଡ୍ଡା ଆସୁଛନ୍ତି? ଆଜ୍ଞା ଆସୁଛନ୍ତି, ବହୁତ ଖୁସି ଲାଗୁଛି, ଆଉ ବହୁତ ବଢ଼ିଆ ଆଗାମୀ ଭବିଷ୍ୟତ ପାଇଁ ଓଡ଼ିଶାର ବହୁତ ବଢ଼ିଆ କ୍ୟାମ୍ପେନିଂ ଚାଲିଛି ଭାରତୀୟ ଜନତା ପାର୍ଟିର, ସେଇଥିପାଇଁ ଆମେ ଖୁସି। ଆଉ ଜଣାପଡ଼ୁଛି କ୍ୟାମ୍ପେନିଂ କେତେ ଜୋରଦାର ଚାଲିଛି, କାରଣ ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ, ଘର ଘର ବୁଲୁଛନ୍ତି, ସମସ୍ତ ନିର୍ବାଚନ ମଣ୍ଡଳୀ କଭର କରୁଛନ୍ତି, ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀର ବାବୁ ସିଂଙ୍କର ବି ମଧ୍ୟ ପ୍ରଭାବ ରହିଛି, ଯେହେତୁ ସେ ପ୍ରଥମ ଥର କରି ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି ବିଧାୟକ ଭାବରେ। ତଥାପି ଦେଖିବାକୁ ମିଳୁଛି ଯେ ତାଙ୍କର ପ୍ରଭାବ କିଭଳି ଭାବରେ ରହିଛି, ଲୋକମାନଙ୍କର ଯେଉଁ ସମାଗମ
ଆସୁଛନ୍ତି ସେମାନଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥାଏ। ନିହାତି ଭାବରେ ଏହା ଗୋଟିଏ ଜବାବ ରହିବ। ଏଇ ଯେଉଁ ରାଲି ଦେଖିପାରୁଛନ୍ତି କିଭଳି ଭାବରେ ଲୋକମାନଙ୍କର ସମାଗମ ରହିଛି, ନିହାତି ଭାବରେ ସେମାନଙ୍କ ପ୍ରତି ଉତ୍ତର ହୋଇଥାଇପାରେ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହ କଥାବାର୍ତ୍ତା ପାଇଁ ଦେଖନ୍ତୁ। ପରିବର୍ତ୍ତନର ଲହର ଚାଲିଛି ସାରା ଓଡ଼ିଶାରେ। ଭୁବନେଶ୍ୱର ରାଜଧାନୀରୁ ବିଗୁଲ ବାଜୁଛି, ସାରା ଓଡ଼ିଶାରେ ପରିବର୍ତ୍ତନ ଏଥର ହେବ। କୌଣସି ବି ମୋତେ ଏଥର ଛାଡ଼ିବା ମୁଡ଼ରେ ନାହିଁ ବିଜେପି। ବିଜେପି ଏଥର ସରକାରକୁ ଆସିବ, କେନ୍ଦ୍ରରେ ବି ସରକାରରେ ମୋଦି ସରକାର ହେବ ଏବଂ ରାଜ୍ୟରେ ବି ଆମର ବିଜେପି ସରକାର ହେବ। ଦେଖାଯାଉଛି ବିଜେଡି ସବୁବେଳେ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟସୂଚୀ ଉପରେ ପ୍ରଶ୍ନ ଉଠାଉଛି। ବିଭିନ୍ନ ମିଟିଂରେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ମନ୍ଦିର ମାଳିନୀ ସହର ମନ୍ଦିରର କାମରେ ବାଧାପ୍ରାପ୍ତ କରୁଛନ୍ତି ବୋଲି କହୁଛନ୍ତି। ଦେଖନ୍ତୁ, ଫଳନ୍ତି ଗଛକୁ ସମସ୍ତେ ଟେକା ମାନନ୍ତି। ଅପରାଜିତା ଷଡ଼ଙ୍ଗୀ ଗୋଟେ ଫଳନ୍ତି ଗଛ, ସେ ଭୁବନେଶ୍ୱରର ଲୋକସଭା କ୍ଷେତ୍ରରେ ବହୁତ କାମ କରିଛନ୍ତି ଏବଂ ସେଥିପାଇଁ ତାକୁ ସହ୍ୟ ନ କରିପାରି ବିଜୁ ଜନତା ଦଳ ଏମିତି ମିଛ ସବୁ ଆରୋପ ଲଗାଉଛି, ସେଥିରେ କୌଣସି ସତ୍ୟତା ନାହିଁ। ଏବଂ ସାଂସଦଙ୍କର କାର୍ଯ୍ୟରେ ଲୋକ ସନ୍ତୁଷ୍ଟ ଏତେ ଅଛନ୍ତି ଯେ ସ୍ୱତଃ ଲୋକ ଘରୁ ବାହାରିକି ଆସୁଛନ୍ତି ସାଂସଦଙ୍କୁ ସମର୍ଥନ ଦେବା ପାଇଁ। ଏହା ହିଁ କାଫି ବିଜୁ ଜନତା ଦଳକୁ ଉତ୍ତର ଦେବା ପାଇଁ ଯେ ମାନେ ଅପରାଜିତା ଷଡ଼ଙ୍ଗୀ କିଏ, ସିଏ ଗୋଟେ ବ୍ରାଣ୍ଡ ହୋଇଯାଇଛନ୍ତି, ଲୋକଙ୍କର ପରିଚୟ ହୋଇଯାଇଛନ୍ତି। ଏବଂ ବିଜୁ ଜନତା ଦଳକୁ ମୁଁ ମଧ୍ୟ କହିଦେବାକୁ ଚାହୁଁଛି, ତାଙ୍କର ଯେଉଁ ଚାଲିଛି, ଯେଉଁ ପଇସା ଦେଇ ଭୋଟ ନେବା ରାଜନୀତି, ଆଉ ଯେଉଁ ଧମକ ଦେଇ ଗୁଣ୍ଡାଗର୍ଦ୍ଦି କରି ସେସବୁ ଆଉ ଚଳିବ ନାହିଁ। ଓଡ଼ିଶାରେ ବର୍ତ୍ତମାନ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ପରିବର୍ତ୍ତନ ଲହର ଆପଣ ନିଜେ ଦେଖିପାରୁଥିବେ, କେତେ ଲୋକ ଆସିକି ଯୋଗ ଦେଉଛନ୍ତି ଆପଣ ନିଜେ ଦେଖନ୍ତୁ। ବହୁତ ମାତ୍ରାରେ ଏଥର ପରିବର୍ତ୍ତନ ହେବ। ଆମେ ସରକାର କରିବୁ, ବହୁମତରେ ସରକାର କରିବୁ। ଯେପରି ଭାବରେ ଏଇଟା ମେ ମାସ ରହିଛି, ମେ ମାସର ଗରମ ରହିଛି, ଖରାର ରୌଦ୍ର ତାପ ମଧ୍ୟ ରହିଛି, ଖରାକୁ ଖାତିର ନ କରି ମଧ୍ୟ ଲୋକମାନେ ରୋଡ ଶୋରେ ସାମିଲ ହୋଇଛନ୍ତି ଏବଂ ରୋଡ ଶୋରେ ନିଜକୁ ଭାଗିଦାର କରିଛନ୍ତି। ବିପୁଳ ମାତ୍ରାରେ ସମର୍ଥନ ରହିଛି ଭାଜପାକୁ। ଦେଖନ୍ତୁ ଆପଣ, ଏତେ ଗରମରେ ଲୋକମାନେ ଯେଉଁ ନିଜ ମାନେ କାର୍ଯ୍ୟକର୍ତ୍ତା ନୁହଁ, ପବ୍ଲିକ ବି ଏଠିକି ଆସିଛନ୍ତି ସପୋର୍ଟ ଦେବା ପାଇଁ। ତେଣୁ ଏଇଥର ଜାଣନ୍ତୁ, ପରିବର୍ତ୍ତନ ହେଇଗଲା ଆଉ ଜଗନ୍ନାଥଙ୍କର ଅସ୍ମିତା, ଓଡ଼ିଆର ଅସ୍ମିତାକୁ ବଞ୍ଚାଇବା ପାଇଁକା ଲୋକମାନେ ମନ ବନେଇ ଦେଇଛନ୍ତି। ଦୁଇଟି ପଦ୍ମ ସିଏ ଖୋଳେଇବେ 25 ତାରିଖରେ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ। मोदी जी 400 पार कर रहे हैं, अपराजिता सरंगी 2 लाख वोट से ऊपर से जीत रही है, यही है। रोड शो जो करुछंती बाबू सिंह रहिछंती एवं बाबू सिंह को साइड रे जेपी नोडा एवं ताको पाखरे रहिछंती अपराजिता सडंगी जे की गाड़ी ऊपर रहिछंती एवं रोड शो रे रहिछंती एवं पुलिस रो मध्य कडाकडी सुरक्षा व्यवस्था रहिछि। देखि पार्थबे किबोलि भावरे पुलिस रो कडाकडी सुरक्षा मध्य रे गाड़ी चलिछि एवं ऊपर रहिछंती बाबू सिंह की पाखा ଲୋକମାନଙ୍କୁ ହାତ ଯୋଡ଼ି ନମସ୍କାର କରୁଛନ୍ତି, ଗୋଟିଏ ପ୍ରକାରର ସମର୍ଥନର ଆଶା କରୁଛନ୍ତି। ଯେହେତୁ ଆଗକୁ ରହିଛି ନିର୍ବାଚନ, ତେଣୁ ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି। ଡୋର ଟୁ ଡୋର କ୍ୟାମ୍ପେନ୍ ତ ଅପରାଜିତା ଷଡ଼ଙ୍ଗୀ କରୁଛନ୍ତି, ବାବୁ ସିଂ ବି କରୁଛନ୍ତି ଏବଂ ତାକୁ ଭାରି ସମର୍ଥନ ଦେବା ପାଇଁ ଆସୁଛନ୍ତି ଜେପି ନଡ଼ା। ଏବଂ ଚାଲିଛି ତାଙ୍କର ରୋଡ ଶୋ, ଚାଲିଛି ଫୁଲ ବର୍ଷା କରାଯାଉଛି। ଗୋଟିଏ ପ୍ରକାରର କହିବାକୁ ଗଲେ ଏଇ ଯେଉଁ ରାସ୍ତାଟି ରହିଛି ମାଉସୀ ମା ମନ୍ଦିରରୁ ଲିଙ୍ଗରାଜ ମନ୍ଦିରକୁ ସଂଯୋଗ କରୁଛି ରାସ୍ତାଟି, ସମ୍ପୂର୍ଣ୍ଣ ଭାବରେ ନାରଙ୍ଗୀ ରଙ୍ଗରେ ଆଚ୍ଛାଦିତ ହୋଇଛି। ଦେଖିପାରୁଥିବେ